2 ଦିନ ହେଲା ଯେଉଁ କ୍ଷୀର ନେଉଛୁ କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। କ୍ଷୀରଟା କ୍ଷୀରର କଲର୍ କେବେ ଏଇଆ କି ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି ସବସର ମାନେ ଧଳ ବାହାରୁ କି ମାଟିଆ ବାହାରୁ ସେ ଜାଣିନାହାନ୍ତି। ଓମ୍ଫେଡ୍ କ୍ଷୀରକୁ ନେଇ କେନ୍ଦୁଝରରେ ଲୋକଙ୍କ ସଙ୍କୀର୍ଣ୍ଣ ଅଭିଯୋଗ। ଅପମିଶ୍ରିତ ହେଉଛି କ୍ଷୀର, ଧଳା ବଦଳରେ କ୍ଷୀରର ରଙ୍ଗ ମାଟିଆ ରହୁଛି। କ୍ଷୀରକୁ ପ୍ୟାକେଟରୁ କାଟି ବାହାରେ 10-15 ମିନିଟ ରଖିଦେଲେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସି ଯାଉଛି। କରୋନା ସମୟରେ ଏଭଳି ଅପମିଶ୍ରିତ କ୍ଷୀରକୁ ନେଇ ଲୋକେ ଛାନିଆ। ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ ତା ସେ ଉତ୍ତର ଦେବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯିବା ଦରକାର ଏଇ ଓମ୍ଫେଡ୍ର କର୍ତ୍ତୃପକ୍ଷଙ୍କ ଉପରେ। ଏହା ଏକ ଅତ୍ୟନ୍ତ ମହାମାରୀ ସଦୃଶ, କରୋନା ପରି ଏହା ଦ୍ୱିତୀୟ ମହାମାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କ ଅଭିଯୋଗ ଓମ୍ଫେଡ୍ ସରକାରୀ ସଂସ୍ଥା ହୋଇଥିବାରୁ ଲୋକଙ୍କ ବିଶ୍ୱାସ ହୋଇଛି, କିନ୍ତୁ ଏଭଳି ଅଭିଯୋଗ ପରେ କୃଷି ମନ୍ତ୍ରୀ କହିଛନ୍ତି ଘଟଣାର ଅନୁଧ୍ୟାନ କରିବେ ସରକାର। ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି। ଦୀର୍ଘ 48 ବର୍ଷ ଲୋକଙ୍କ ବିଶ୍ୱାସ ଭାଜନ ରହିଆସିଥିବା ଓମ୍ଫେଡ୍ରେ ଅପମିଶ୍ରିତ କ୍ଷୀରକୁ ନେଇ ଅଭିଯୋଗ ପରେ କମ୍ପାନୀର ବିଶ୍ୱସନୀୟତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ମାଷ୍ଟର ସରିନମ୍ଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।